ଆସନ୍ତୁ ଆଜି ଆମେ ବୁଲିଯିବା ବଲାଙ୍ଗୀର, ଏକ ଏମିତି ଜାଗା ଯେଉଁଠି ପରମ୍ପରାର ମହକ ସହ ମିଶିଛି ଭବିଷ୍ୟତର ଆକାଂକ୍ଷା। ଏଠି ପ୍ରାଚୀନ ସଂସ୍କୃତି ଆଉ ଆଧୁନିକ ଅର୍ଥନୀତି କାନ୍ଧକୁ କାନ୍ଧା ମିଳେଇ ଚାଲିଛନ୍ତି। ଚଲନ୍ତୁ ଏଇ ଜିଲ୍ଲାର କାହାଣୀକୁ ଟିକେ ଭିତରେ ଦେଖିବା। ଆଜିର ଏହି ଯାତ୍ରାରେ ଆମେ କଣ ସବୁ ଦେଖିବା? ପ୍ରଥମେ ତ ବଲାଙ୍ଗୀର ସହ ପରିଚିତ ହେବା। ତାପରେ ଦେଖିବା ଏଠିକାର ପର୍ବପର୍ବାଣୀ, କେମିତି ମାଟି ସହ ଯୋଡ଼ି ହୋଇ ରହିଛି ଏଠାକାର ଅର୍ଥନୀତି, ଆଉ ଆଗକୁ ବଢ଼ିବା ପାଇଁ କଣ ସବୁ ଯୋଜନା ଅଛି। ଆଉ ଶେଷରେ ସବୁଠୁ ମଜେଦାର କଥା, କେମିତି ସଂସ୍କୃତି ଆଉ ବାଣିଜ୍ୟ ଏକାଠି ହୋଇ ଏକ ନୂଆ କାହାଣୀ ଲେଖୁଛନ୍ତି। ହଉ, ତାହେଲେ ଆଉ ଡେରି ନ କରି ଆରମ୍ଭ କରିବା ଆମର ପ୍ରଥମ ପାଦ ବଲାଙ୍ଗୀରକୁ ସ୍ୱାଗତ। ଚାଲନ୍ତୁ ଜାଣିବା ଏ ମାଟି ଆଉ ଏଠିକାର ଲୋକଙ୍କ ବିଷୟରେ। ଓଡ଼ିଶା ମାନଚିତ୍ରକୁ ଦେଖିଲେ ଠିକ୍ ପଶ୍ଚିମ ଦିଗକୁ ନଜର ପକାନ୍ତୁ। ସେଇଠି ଅଛି ବଲାଙ୍ଗୀର, ଆଉ ଏହାର ଚାରିପଟେ ଘେରି ରହିଛନ୍ତି ବରଗଡ଼, କଳାହାଣ୍ଡି, ସୁବର୍ଣ୍ଣପୁର ଆଉ ନୂଆପଡ଼ା ପରି ଜିଲ୍ଲା। ତେଣୁ ଏହା ଏକ ପ୍ରକାର ଏହି ଅଞ୍ଚଳର ଏକ ଗୁରୁତ୍ୱପୂର୍ଣ୍ଣ କେନ୍ଦ୍ର କହିଲେ ଚଳେ। ଆଉ ଜନସଂଖ୍ୟା 2011 ଜନଗଣନା ହିସାବରେ ଏଠି ପ୍ରାୟ 16 ଲକ୍ଷରୁ ବି ବେଶୀ ଲୋକ ରୁହନ୍ତି। ଭାବିଲେ ଏହା କେତେ ବଡ଼ ଆଉ ଚଳଚଞ୍ଚଳ ଏକ ସମୁଦାୟ। ଆଉ ଏତେ ଲୋକଙ୍କ ପାଇଁ ଜାଗା ବି ତ କମ୍ ନୁହେଁ। ପାଖାପାଖି 6,500 ବର୍ଗ କିଲୋମିଟରର ଏକ ବିଶାଳ ଅଞ୍ଚଳ। ଆଉ ଏଇ ମାଟି ଉପରେ ହିଁ ତ ଗଢ଼ି ଉଠିଛି ଏଠାକାରର ସଂସ୍କୃତି, ଏଠାକାରର ଅର୍ଥନୀତି, ସବୁକିଛି। ଆଚ୍ଛା, ଭୂଗୋଳ କଥା ତ ଜାଣିଲେ, ଏବେ ଚାଲନ୍ତୁ ବଲାଙ୍ଗୀରର ଆତ୍ମା ଭିତରକୁ ଯିବା, ତାର ସଂସ୍କୃତି ଭିତରକୁ। ଆମର ଦ୍ୱିତୀୟ ଭାଗ ହେଉଛି ଉତ୍ସବର କ୍ୟାଲେଣ୍ଡର, ଯାହା ସତରେ ଏ ଅଞ୍ଚଳର ହୃତ୍ସ୍ପନ୍ଦନ। ଯେତେବେଳେ ବଲାଙ୍ଗୀରର ସଂସ୍କୃତି କଥା ଆସେ, ସବା ଆଗରେ ଆସେ ନୂଆଖାଇ। ଜାଣିଛନ୍ତି, ଏଇଟା ଖାଲି ଗୋଟେ ପର୍ବ ନୁହେଁ, ଏହା ହେଉଛି ପଶ୍ଚିମ ଓଡ଼ିଶାର ସବୁଠୁ ବଡ଼ ସାମାଜିକ ଉତ୍ସବ। ଯେତେବେଳେ ନୂଆ ଧାନ ଅମଳ ହୁଏ, ସେଇ ନୂଆ ଅନ୍ନକୁ ପ୍ରଥମେ ଇଷ୍ଟଦେବୀଙ୍କୁ ଅର୍ପଣ କରାଯାଏ, ଆଉ ତାପରେ ପୁରା ପରିବାର ଏକାଠି ବସି ଭେଟଘାଟ ହୋଇ ନୂଆ ଖାଆନ୍ତି। ଏହା ସମ୍ପର୍କର ପର୍ବ। କିନ୍ତୁ କାହାଣୀ କଣ ଖାଲି ନୂଆଖାଇରେ ସାରିଯାଏ? ନା, ଆହୁରି ଅନେକ ପର୍ବ ଅଛି, ଯେମିତିକି ଶୀତଳ ଷଷ୍ଠୀ, ମାନେ ସ୍ୱୟଂ ଭଗବାନ ଶିବ ଆଉ ମା ପାର୍ବତୀଙ୍କ ବିବାହ ଉତ୍ସବ। ଆଉ ଅଛି ଭାଇଜିଉନ୍ତିଆ। ଭାଇଜିଉନ୍ତିଆ, ଏ ପର୍ବଟା ବହୁତ ଖାସ୍। ଭଉଣୀମାନେ ନିଜ ଭାଇମାନଙ୍କର ମଙ୍ଗଳ ପାଇଁ, ତାଙ୍କର ଲମ୍ବା ଜୀବନ ପାଇଁ ମା ଦୁର୍ଗାଙ୍କ ପାଖରେ ପୁରା ଦିନ ଆଉ ରାତି ନିର୍ଜଳା ଉପବାସ ରଖନ୍ତି। ଏଇଥିରୁ ହିଁ ତ ଜଣାପଡ଼େ ପରିବାରର ବନ୍ଧନ ଏଠି କେତେ ମଜବୁତ। ଆଉ ଏସବୁ ପର୍ବପର୍ବାଣୀକୁ ଆହୁରି ରଙ୍ଗୀନ କରିଦିଏ ଡାଲଖାଇ ନାଚ। ଏହା ପଶ୍ଚିମ ଓଡ଼ିଶାର ସବୁଠୁ ପ୍ରସିଦ୍ଧ ଲୋକନୃତ୍ୟ। ରାଧା ଆଉ କୃଷ୍ଣଙ୍କ ପ୍ରେମ କାହାଣୀକୁ ନେଇ ଭିଞ୍ଝାଲ, କୁଡ଼ା, ମିର୍ଦ୍ଧା ପରି ଜନଜାତିର ଯୁବତୀମାନେ ଯେତେବେଳେ ଢୋଲ, ନିଶାନ, ଟାମ୍କିର ତାଳରେ ନାଚନ୍ତି, ସେ ଦୃଶ୍ୟ ଦେଖିବା ଭଳେ। ଏଇଟା ଖାଲି ଗୋଟେ ନାଚ ନୁହେଁ, ଏହା ହେଉଛି ସମସ୍ତଙ୍କ ମନର ଖୁସିର ପ୍ରତିଫଳନ। କିନ୍ତୁ କେବେ ଭାବିଛନ୍ତି, ଏତେ ସବୁ ପର୍ବପର୍ବାଣୀ, ଏତେ ଉତ୍ସବ, ଏସବୁ ପଛରେ ଶକ୍ତି କେଉଁଠୁ ଆସେ? କେଉଁ ଜିନିଷ ଏହାକୁ ଚଳଚଞ୍ଚଳ କରି ରଖିଛି? ଏହାର ଉତ୍ତର ଆମକୁ ନେଇଯିବ ଆମର ତୃତୀୟ ଭାଗକୁ, ଏକ ଏମିତି ଅର୍ଥବ୍ୟବସ୍ଥା ଯାହାର ମୂଳଦୁଆ ରହିଛି ମାଟିରେ। ହଁ, ଏଠି କୃଷି ହିଁ ଜୀବନ। ବଲାଙ୍ଗୀର ଅର୍ଥନୀତିର ମେରୁଦଣ୍ଡ ହେଉଛି ଏଠାକାର ଚାଷ, ମୁଖ୍ୟତଃ ଧାନ, ମକା, କପା ଆଉ ପିଆଜ। ଗୋଟେ ଉଦାହରଣ ନେବା, 2020-21ର ତଥ୍ୟ କହୁଛି କେବଳ ଧାନ ଚାଷ ହୋଇଥିଲା ପାଖାପାଖି 2 ଲକ୍ଷ ହେକ୍ଟର ଜମିରେ, ଆଉ ଉତ୍ପାଦନ 4.5 ଲକ୍ଷ ମେଟ୍ରିକ୍ ଟନ୍ରୁ ବି ଅଧିକା। ଏଇ ଗୋଟିଏ ତଥ୍ୟରୁ ହିଁ ଅନ୍ଦାଜ ଲଗେଇ ହେବ ଯେ ଏଠାକାର କୃଷି କେତେ ବ୍ୟାପକ। କିନ୍ତୁ ଏଠି ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ଅଛି। ଏଠିକାର ଚାଷୀଙ୍କୁ ଦେଖିଲେ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ପ୍ରତି 10 ଜଣରେ 9 ଜଣ ହେଉଛନ୍ତି ଛୋଟ କିମ୍ବା ନାମକୁ ମାତ୍ର ଚାଷୀ। ଆଉ ମଜାର କଥା ହେଲା, ଜିଲ୍ଲାର 70% ଚାଷ ଜମି ଏହି ଛୋଟ ଚାଷୀମାନଙ୍କ ପାଖନ ହିଁ ଅଛି। ଏଇଥିରୁ ହିଁ ବଲାଙ୍ଗୀରର କୃଷିର ଅସଲ ଚିତ୍ରଟା ସାମ୍ନାକୁ ଆସେ। ସବୁ ଠିକ୍ ଅଛି, କିନ୍ତୁ ଗୋଟିଏ ବଡ଼ ଚ୍ୟାଲେଞ୍ଜ ବି ଅଛି, ସେଟା ହେଲା ପାଣି। ଜିଲ୍ଲାର ମାତ୍ର 40% ଜମିରେ ଜଳସେଚନର ସୁବିଧା ଅଛି। ତା ମାନେ ବାକି ସବୁ ଚାଷ ପାଇଁ ଭରସା କେବଳ ବର୍ଷା। ଆଉ ବର୍ଷା ଉପରେ ନିର୍ଭର କରିବା କେତେ ବଡ଼ କଥା, ସେଟା ତ ଆମେ ସମସ୍ତେ ଜାଣିଛେ। ତେବେ ଏହି ଯେଉଁ ଚ୍ୟାଲେଞ୍ଜ କଥା ଆମେ କହିଲେ, ତାକୁ ସାମ୍ନା କରିବା ପାଇଁ କିଛି ଯୋଜନା ଅଛି କି? ହଁ, ନିଶ୍ଚୟ ଅଛି। ଆଉ ସେଇଟା ହିଁ ଆମର ଚତୁର୍ଥ ଭାଗ, ସମୃଦ୍ଧି ପାଇଁ ଯୋଜନା। ଏହା ହେଉଛି ଅର୍ଥନୈତିକ ବିକାଶ ପାଇଁ ଏକ ରୋଡ୍ ମ୍ୟାପ୍।
ଏହି ଯୋଜନାର କେନ୍ଦ୍ରରେ ଅଛି ଗୋଟେ ଜିନିଷ ଯାହାକୁ କୁହାଯାଏ PLP ଅର୍ଥାତ୍ ସମ୍ଭାବ୍ୟତା ଭିତ୍ତିକ ଋଣ ଯୋଜନା। ଏଇଟା କ'ଣ? ଦେଖନ୍ତୁ, ନାବାର୍ଡ ଏହାକୁ ତିଆରି କରେ। ଏହା ଗୋଟେ ହିସାବ କରେ ଯେ ଗୋଟେ ଜିଲ୍ଲାରେ କେଉଁ କେଉଁ କାମରେ ପଇସା ଲଗେଇଲେ ଭଲ ଲାଭ ହେବ, ଆଉ ସେଇ ହିସାବରେ ବ୍ୟାଙ୍କମାନଙ୍କୁ କୁହେ ଯେ ତୁମେ ଏଇ ଜାଗାରେ ଋଣ ଦିଅ। ଆଉ 2023-24 ପାଇଁ ଯୋଜନାଟା ଛୋଟମୋଟ ନୁହେଁ, ପାଖାପାଖି 4,000 କୋଟି ଟଙ୍କାର ଯୋଜନା। ଆଉ ଏହି ବିଶାଳ ଟଙ୍କା ମୁଖ୍ୟତଃ ଦୁଇଟି ଜାଗାରେ ଲାଗିବ। ପ୍ରଥମଟି ହେଲା କୃଷି, ଆଉ ଦ୍ୱିତୀୟଟି ହେଲା MSME, ମାନେ ଛୋଟ ଛୋଟ ଉଦ୍ୟୋଗ। ଆଉ ଦେଖନ୍ତୁ, ଦୁଇଟି ଜାଗା କ୍ଷେତ୍ରକୁ ପାଖାପାଖି ସମାନ ଗୁରୁତ୍ୱ ଦିଆଯାଇଛି, ପ୍ରାୟ 44% ଲେଖାଏଁ। ହଉ, ତେବେ କୃଷି କ୍ଷେତ୍ରରେ ଯେଉଁ 1700 କୋଟିରୁ ଅଧିକ ଟଙ୍କା ଲାଗିବ, ସେଇଟା ଯିବ କୁଆଡ଼େ? ଦେଖନ୍ତୁ, ସବୁଠୁ ବଡ଼ ଭାଗ, ପ୍ରାୟ 1300 କୋଟି ଟଙ୍କା ସିଧାସଳଖ ଫସଲ ଉତ୍ପାଦନ, ତାର ରକ୍ଷଣାବେକ୍ଷଣ ଆଉ ମାର୍କେଟିଂ ପାଇଁ ଖର୍ଚ୍ଚ ହେବ। ଏହାପରେ କିଛି ପଇସା ଯିବ ଚାଷ ପାଇଁ ନୂଆ ନୂଆ ଯନ୍ତ୍ରପାତି କିଣିବାକୁ, କିଛି ପଶୁପାଳନ ପାଇଁ, ଆଉ ବାକିତକ କୃଷି ଭିତ୍ତିଭୂମି ସୁଧାରିବାରେ ଲାଗିବ। ତେବେ ଏସବୁ କଥା ପରେ ଆମେ ଏବେ ପହଞ୍ଚିଗଲେ ଆମର ଶେଷ ପର୍ଯ୍ୟାୟରେ। ଏଇଟା ବହୁତ ମଜାଦାର। କେମିତି ସଂସ୍କୃତି ଆଉ ବାଣିଜ୍ୟ ଏକାଠି ହେଉଛନ୍ତି, କେମିତି ପରମ୍ପରାକୁ ଭବିଷ୍ୟତ ସହିତ ଯୋଡ଼ାଯାଉଛି। ଭାବିଲେ ଟିକେ ଆଶ୍ଚର୍ଯ୍ୟ ଲାଗେ, ନୁହେଁ କି? ଗୋଟେ ପଟେ ଅଛି ନୂଆଖାଇ ଭଳି ଆମର ପାରମ୍ପରିକ ଅମଳ ପର୍ବ, ଆଉ ଅନ୍ୟ ପଟେ ଅଛି ତାକୁ ସାହାଯ୍ୟ କରିବା ପାଇଁ ହଜାର ହଜାର କୋଟି ଟଙ୍କାର ଆଧୁନିକ କୃଷି ଋଣ ଯୋଜନା। ବସ୍, ଏଇ ଦୁଇଟିର ମିଳନ ହିଁ ତ ଆଜିର ବଲାଙ୍ଗୀରର ଅସଲ କାହାଣୀ। ଆଉ ଏହି ଚିନ୍ତାଧାରାକୁ ନାବାର୍ଡର ମୁଖ୍ୟ ମହାପ୍ରବନ୍ଧକ ଉଦୟ ଭାସ୍କରଙ୍କ ଗୋଟିଏ କଥା ବହୁତ ଭଲ ଭାବରେ ବୁଝେଇ ଦେଉଛି। ତାଙ୍କ କହିବା କଥା ହେଲା, ମୂଳ ଲକ୍ଷ୍ୟ ହେଉଛି କୃଷି କ୍ଷେତ୍ରରେ କେମିତି ଅଧିକ ପୁଞ୍ଜି ଲାଗିବ, ସେଥିପାଇଁ ଋଣ ଦେବାକୁ ପଡ଼ିବ। ଆଉ କେବଳ ଋଣ ଦେଲେ ହବନି, ସେଇଟା ଯେମିତି ସହଜରେ ଚାଷୀଙ୍କ ପାଖରେ ପହଞ୍ଚିପାରିବ, ସେଥିପାଇଁ ନୂଆ ନୂଆ ରାସ୍ତା ବି ଖୋଜିବାକୁ ହବ। ତେବେ ଏସବୁ ଆଲୋଚନା ପରେ ଗୋଟେ ବଡ଼ ପ୍ରଶ୍ନ ମନକୁ ଆସୁଛି, ଗୋଟେ ଅଞ୍ଚଳ କେମିତି ନିଜର ପ୍ରାଚୀନ ସଂସ୍କୃତିକୁ ବଞ୍ଚେଇ ରଖିବା ସହିତ ଆଧୁନିକତାର ସ୍ୱପ୍ନକୁ ବି ପୂରଣ କରିପାରିବ? କେମିତି ଏ ଦୁଇଟା ଭିତରେ ତାଳମେଳ ରଖିହେବ? ବୋଧହୁଏ ବଲାଙ୍ଗୀରର ଏହି ଯାତ୍ରା ଭିତରେ ହିଁ ଏହାର ଉତ୍ତର ଲୁଚି ରହିଛି।